ପିଲାଟିଏ ଗାଈର ଚାଟୁଛି ଏ ରାତି ତାର ଡଉଲ ଡାଉଲ ବୁଝିଲେ ତାର ପିଲାଟିଏ ଗାଈର ଚାଟୁଛି ଏ ରାତି ତାର ଡଉଲ ଡାଉଲ ବୁଝିଲେ ତାର ସରିତି ଛାଡ଼ି ଯାଇଥିଲା ଦିନ ଗଡ଼ି ବାହାରିଲା ସିଏ ପାଠ ପଢ଼ି ବାଟ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ଧୀରେ ସେତିକି ଖାତର ନ କରି ଆସିଅଛି ହୋଇ ତରବର ପଚାରିଲେ ଗୁରୁ କିଏ ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା ଦଶହରା ଛୁଟି ବେଳ ସାଥୀ ପିଲା ଡାକି କଲା ବେଳ ବାଲି ଗୋଟି ମାଟି ପକାଇ ସବିଏ ଗାଁ ଦାଣ୍ଡ କଲେ ସମତୁଲ ଏହା ଦେଖି ଲୋକେ ଲେଖାବା ଡକାଇଲେ ଗୁରୁ ଚାଟ ସଭା କହିଲେ ବଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଦେଶ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିଏ ତୋର ମନେ ତେଜେ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି ନୂଆ ଜୀବନର ଆଲୋକ ଦେଖାଇ କଟି ଜନ ମନ ନେଲା ଟାଣି।